ଶୀର୍ଷକ ସେ ଝଡ଼ ରାତିର ଆତ୍ମହତ୍ୟା। ଅନେକ ଆବେଗର ଅନ୍ତରେ ଲକ୍ଷେ ବିସ୍ମୟ ସୃଷ୍ଟି କରେ ଏ ମନ। ଖୋଜି ବୁଲେ ଅଜଣା ଠିକଣାଟି ଖାଲି ନିଜର କରିବା ଆଶାରେ। ସେଦିନ ସେହି ଝଡ଼ ବର୍ଷା ରାତି ଏବେ ବି ମନେ ପଡ଼ିଯାଏ। ଘଡ଼ଘଡ଼ିର ଉଚ୍ଚ ଡାକରାରେ ଏବେ ବି କମ୍ପି ଉଠେ ମୋ ଜୀବନ୍ତ ଥିବା ଆତ୍ମା ଆଉ ମୋର ଶରୀର। ସେଦିନ ଏମିତି କିଛି ଠିକ୍ ବର୍ଷା ହେଉଥିଲା ଆଉ ସେ କାହାଣୀ 3 ବର୍ଷ ତଳର। ସେଦିନ ସୋନି ଖୁସି ମନରେ ମା ପାଖରୁ ଅନୁମତି ନେଇ ବାହାରି ଯାଇଥିଲା ତା ବନ୍ଧୁ ଟିନାର ଭାଇ ବାହାଘର ପାଇଁ। ସାଥିରେ ନେବା ପାଇଁ ଆସିଥିଲେ ଟିନାର ଆଉ ଜଣେ ଦାଦା ପୁଅ ଭାଇ। ସୋନି ବାପା ମା'ର ଗୋଟିଏ ବୋଲି ଝିଅ। ପିଲାଟି ଦିନରୁ ତା ବାପାକୁ ହରେଇ ବସିଛି। ମା ପାଖରେ ତାର ସବୁ ଅଳିଆ ଝୋଟ ଆଉ ସବୁ କିଛିକୁ ତା ମା ବି ପୂରା କରିଛନ୍ତି। ଝିଅଟିଏ ନୁହେଁ ତ ସୁନା ମୁଣ୍ଡାଟିଏ ପରି ଗଢ଼ି ତୋଳିଛନ୍ତି ତାଙ୍କ ଝିଅକୁ। ଗରିବ ସତ, ହେଲେ ସମ୍ମାନରେ ଟିକେ ହେଲେ ଊଣା ନାହିଁ ତା ମା ରମାଙ୍କର। ଅନ୍ୟ ଘରେ କାମ କରି ଝିଅକୁ ସବୁ ଖୁସି ଦେଇଛନ୍ତି ସେ। ସୋନି ବି ଆମର ଭାରି ଭଲ ପିଲା। ପାଠରେ ଯେମିତି ଶାଠରେ ବି ସେମିତି କେହି ବାରି ପାରିବେ ନାହିଁ। ତା ରୂପ ମଧ୍ୟ ଠିକ୍ ରମା ମା'ଙ୍କ ପରି ଗୋରା ତକ୍ ତକ୍ ଆଉ ଡଉଲ ଡାଉଲ ମୁହଁଟିଏ ତାର। ଆଖି ସତେ ମୀନଠାରୁ ଚୋରି କରି ଆଣିଛି ଆଉ ହାତ ଚମ୍ପା କଢ଼ିଟିଏ ପରି। ସଜେଇ ହେଲେ ସତେ ଯେମିତି ମା ଲକ୍ଷ୍ମୀ ପରି ଲାଗିବ। ଟିନା ଭାଇ ବାହାଘରରେ ସେ ସେଦିନ ସେମିତି ସଜ ହୋଇଥିଲା। ହେବନି କେମିତି ଯେ? ନିଜର ତ ଭାଇ ନାହିଁ। ଟିନାର ଭାଇକୁ ନିଜ ଭାଇ ପରି ମାନେ ଆଉ ତା ଭାଇ ବି ୟାକୁ କୁନି ଭଉଣୀ ପରି ମାନିଥାଏ। ହେଲେ ହାତର 5 ଆଙ୍ଗୁଳି ଆମ କ'ଣ ସମାନ ଅଛି କି? ନାହିଁ ନା। ତେବେ କେମିତି ସବୁ ଲୋକ ସମାନ ହୋଇପାରିବେ? ଛାଡ଼ନ୍ତୁ, ଆଗକୁ ଜାଣିବେ। ସୋନି ସଜ ହୋଇ ବାହାରି ବସିଥାଏ। ସମୟ ଆସି ସନ୍ଧ୍ୟା 7ଟା ବାଜିଲାଣି। ବର୍ଷା ବି ଜୋର ହେଉଛି। କ'ଣ କରିବ? ଟିକେ ଅପେକ୍ଷା କରିନିଏ ଭାବିଲା। ତା ମା ସେପଟେ କହୁଥାନ୍ତି, ଆଲୋ ଏତେ ଜୋରରେ ବର୍ଷା ହେଲାଣି, କ'ଣ ସେ ଆଉ ଆସିବ? ତୁ ଡ୍ରେସ୍ ବଦଳେଇ ଦେ ବା, ସେ ଆଉ ଆସିବନି। ସୋନି କିନ୍ତୁ ପ୍ରଥମ ଥର ପାଇଁ ବାହାଘର କ'ଣ ଦେଖିବା ପାଇଁ ଚାହୁଁଥାଏ। ସେଇଥିପାଇଁ ସେ ଚାହୁଁଥିଲା ଯିବା ପାଇଁ। ବେଶୀ ବୟସ ସିନା ତାର ହେଇନି ନିଜେ ବାହା ହେବା ପାଇଁ, ହେଲେ ତା ଆଖିରେ ସ୍ୱପ୍ନ ଅଛି। ସେ ବି ଦିନେ ବେଦିରେ ବସି ବାହା ହେବ, ମୁହଁରେ ହାତେ ଓଢ଼ଣି ଟାଣି ଥିରି ଥିରି ଚାଲିବ, ଲାଜେଇ ଲାଜେଇ ହସିବ, 7 ଜନ୍ମ ପାଇଁ ହାତ ଧରିଥିବା ତା ଜୀବନ ସାଥୀକୁ ନିଜର କରି ରଖିବ, ସଧବା ହୋଇ ମଶାଣି ଯିବା ଯାଏ। ଏମିତି ଅନେକ କିଛି ସ୍ୱପ୍ନ ତା ଆଖିରେ ଅନେକ ଦିନରୁ ଉଙ୍କି ମାରୁଥାଏ। ସ୍ୱାମୀ ବିହୀନ ଜୀବନ କେତେ ଯେ ସଂଘର୍ଷମୟ ସେ ଆଉ ବୁଝିବା ପାଇଁ ବାକି ନାହିଁ। ଏମିତି କିଛି ଭାବୁଥାଏ, ସେପଟୁ ଆମ୍ବାସେଡର ଗାଡ଼ିର ହର୍ଣ୍ଣ ଶୁଭିଲା। ସେ ଚାହିଁ ଦେଇ କହିଲା, ବଡ଼ ଗାଡ଼ି ନେଇ କିଏ ଆସିଲା ମା? ସେହି ସମୟରେ କେହି ଜଣେ ପୁରୁଷର ପ୍ରବେଶ କହିଲେ, ନମସ୍କାର ମାଉସୀ, ମୁଁ ବିଟୁ, ଟିନାର ଭାଇ ହେବି। ସହରରେ ରହି ପଢ଼େ, ସେଥିପାଇଁ ଦେଖିନଥିବେ। ମୁଁ ସୋନିକୁ ନେବା ପାଇଁ ଆସିଛି। ମୋତେ ଟିନା ପଠେଇଛି। ଏତିକି କହି ସୋନି ଆଡ଼ ନଜରରେ ଟିକେ ଚାହିଁ ଦେଇ ମନେ ମନେ ଟିକେ ହସିଦେଲେ। ସତେ ଯେମିତି ତାକୁ ଅମୂଲ୍ୟ ରତ୍ନ ମିଳିବା ପାଇଁ ଯାଉଛି। ପ୍ରଥମେ ତ ରମା ମା ସେଇ ପୁଅକୁ ଟିକିଏ ଚର୍ଚ୍ଚା କରିଲେ। ହେଲେ ରାତି ହେଲାଣି, ବଢ଼ିଲା ଝିଅକୁ ଏକୁଟିଆ ଏଇ ପୁଅ ସାଙ୍ଗରେ କେମିତି ପଠାଇ ପାରିବେ ସେ? ଟିନାଟା ସିନା ଟିକେ ଆସିଥାନ୍ତା, ସୋନିଟା ବୋକିଟା, କୁଆଡ଼େ କ'ଣ ଯଦି ଅସୁବିଧା ହୁଏ। ଏମିତି ଭାବି ଭାବି ଆସୁଥାଏ। ସେପଟୁ ବିଟୁ କହିଲା, ମାଉସୀ, ସୋନି ତ ବାହାରି ସାରିଛି, ଆମେ ଆସୁଛୁ ତାହେଲେ। ଏସବୁ ଶୁଣି ସୋନି ପୂରା ଖୁସି। ଯାହା ହଉ, ଆଜି ପ୍ରଥମ ଥର ପାଇଁ ବାହାଘରଟିଏ ଦେଖିବି। ହେଲେ ତା ମା ମନରେ ଆସିଥିବା ପ୍ରଶ୍ନ ବିଷୟରେ ସେ ଭାବି ନଥାଏ। ତା ମା ଭାରି ଦ୍ୱନ୍ଦ୍ୱଭରା କଣ୍ଠରେ କହିଲେ, ନଗଲେ ହୁଅନ୍ତାନି ନା? ସୋନି ଏତେ ବର୍ଷା ହେଉଛି, ହେଲେ ସୋନିର ଏକା ଜିଦ୍, ମୁଁ ଯିବି ମା। କେବେ କାହା ବାହାଘର ଦେଖିନି, ଆଜି ଦେଖିବା ପାଇଁ ଚାହୁଁଛି ମୁଁ। ତା ମା ବି ତା ମନର କଥାକୁ ବୁଝିପାରିଲେ। ତାକୁ ଆଉ ଅଟକାଇବା ପାଇଁ ଚେଷ୍ଟା କରିଲେ ନାହିଁ। ରାସ୍ତାରେ ସେମାନେ ଯାଉଥାନ୍ତି। 2ଟି ଗାଁ ପାରି ହେବା ପରେ ଯାଇ ଟିନାର ଘର। ପ୍ରାୟ 7 କିଲୋମିଟର ହେବ। ବିଟୁ କିଛି କିଛି କଥା କହୁଥାଏ ଗାଡ଼ିରେ। ଆଗ ସିଟ୍ରେ ବସିଥିବା ସୋନି ବି ମୁରୁକି ମୁରୁକି ହସି ଦେଇ ଉତ୍ତର ଦେଉଥାଏ। ପହଞ୍ଚିବା ପାଇଁ କିଛି ସମୟ ବାକି ଥାଏ। ତଥାପି 4 କିଲୋମିଟର ଦୂରରେ ଗାଡ଼ି ଅଟକେଇ ଦେଲା ବିଟୁ। ସୋନି ଭାବିଲା ଗାଡ଼ି ଖରାପ ହେଇଗଲା। ହେଲେ ନା, ଜାଣି ଜାଣି ଗାଡ଼ି ଅଟକାଇଥିଲା ସେ। କିଛି ସମୟ ତ ତା ସହିତ ଗାଡ଼ି ଖରାପର ବାହାନା କରିଲେ।
ପରେ ଭାରି ସୁଧାର କଣ୍ଠରେ ଗାଡ଼ି ଅଟକେଇଥିବାର କାରଣ କହିଦେଲେ। ସୋନି ମୁଣ୍ଡରେ ଯେମିତି ବଜ୍ର ପଡ଼ିଲା। କହି ଉଠିଲା, ବିଟୁ ଭାଇ, ତୁମେ ଏମିତି କ'ଣ କହୁଛ? ମୁଁ ତୁମ ଭଉଣୀ ପରି। ସେ ହସି ଦେଇ କହିଲେ, ନା ଲୋ ସୋନି, ମୋର କିଏ ଭଉଣୀ ନାହିଁ, ଆଉ ଭଉଣୀ ଦରକାର ବି ନାହିଁ। ମୁଁ ତୋତେ କେଉଁ ଦିନରୁ ପସନ୍ଦ କରି ଆସିଛି। ତୋତେ ନେବା ପାଇଁ ମୋତେ କେହି ପଠାଇ ନାହାନ୍ତି। ଆଉ ଟିନା ବି ଜାଣିନି ମୁଁ ଏଠାକୁ ଆସିଛି ବୋଲି। ରାତି ବାହାଘର ଏତେ ବର୍ଷା ହେଉଛି, ସେ ମନା କଲା ଥାଉ ସୋନି ନ ଆସୁ। କିନ୍ତୁ ମୁଁ ଆସିଗଲି ତୋତେ ନେବା ପାଇଁ। କାମରେ ସମସ୍ତେ ବ୍ୟସ୍ତ, ମୋତେ କେହି ବି ଖୋଜିବେନି। ସବୁକିଛି ଶୁଣୁଥାଏ ସୋନି। ନିର୍ବାକ୍ ହୋଇ ଚାହିଁ ରହିଥାଏ ବିଟୁ ମୁହଁକୁ। ବୋଧେ ଆଗରୁ କ'ଣ ଘଟିବା ପାଇଁ ଯାଉଛି ତା ଅନୁମାନ କରୁଥାଏ ସେ। ଲୁହକୁ ପୋଛି ଦେଇ ଖୁବ୍ ଚେଷ୍ଟା କଲା ସେହି ରାକ୍ଷସ କବଳରୁ ଉଦ୍ଧାର ପାଇବା ପାଇଁ। ହେଲେ ବୋଧେ ସମୟ ସାଥ ଦେଲା ନାହିଁ ତାକୁ। ଏହି ମଣିଷ ସମାଜ ସତରେ ବଡ଼ ବିଚିତ୍ର। କେଉଁଠି ମଣିଷ ପଶୁ ସାହାଯ୍ୟ ତ ଆଉ କେଉଁଠି ପଶୁ ମଣିଷ ପରି ସାହାଯ୍ୟ କରେ। ସେହି ନିଛାଟିଆ ବର୍ଷା ରାତିରେ କିଏ ବା ସାହାଯ୍ୟ କରିଥାନ୍ତା ସୋନିକୁ ଆଉ? ନିଜେ ତ ସେ ଅନେକ ଚେଷ୍ଟା ପରେ ବି ଅକ୍ଷମ ସାଜିଥିଲା ସେ। ଆଉ ସେହି ରାକ୍ଷସ କବଳରୁ ନିଜକୁ ବଞ୍ଚାଇ ପାରିଲା ନାହିଁ ସେ। ଆଖିରେ ତା'ର ଲୁହ ଦେଇ ସବୁ ସ୍ୱପ୍ନ ଗୁଡ଼ିକ ଝଡ଼ି ପଡ଼ୁଥିଲା। ଭାଇ ବାହାଘର ଦେଖିବ, ନିଜେ ବୋହୂଟିଏ ହେଇ ସାଜିବ, ତା ରାଜକୁମାର ଆସିବ ସଜା ପାଲିଙ୍କିରେ, ଏମିତି ଅନେକ କିଛି। ନିଜ ସତୀତ୍ୱକୁ ସେ ସେଇଠି ହରେଇ ବସିଲା। ରାତି ପାହିଲା, ସକାଳ ହେଲା, ହେଲେ ସୋନି ଜୀବନରେ ସତେ ଯେମିତି ଅନ୍ଧକାର ଏବେ ବି ସରିନାହିଁ, ଆଉ କେବେ ସରିବ ବି ନାହିଁ। ସେମିତି ଲୁହ ଗଡ଼େଇ ବସିଥାଏ ସେ। ପୁଣି ସେ ଗାଡ଼ି ନେଇ ତାକୁ ତା ଘର ଆଡ଼କୁ ଯାଉଥାଏ। ସୋନି ବାରମ୍ବାର କହୁଥାଏ, ମୁଁ ମୋ ଘରକୁ ନେନି, ମୋତେ ହିଁ ନଈରେ ପକେଇ ଦେଇ ଯା। ମୁଁ ମୋ ମାଆକୁ କେମିତି ମୁହଁ ଦେଖେଇ ପାରିବି? ଏମିତି ଅନେକ କିଛି କହି ଚିତ୍କାର କରି କାନ୍ଦୁଥାଏ ସେ। ହେଲେ ପଶୁ ରୂପୀ ମଣିଷ ସାଜିଥିବା ରାକ୍ଷସ ତାକୁ ତା ପରିବାରର ବଦନାମ କରେଇ ଦେବା ଭୟ ଦେଖେଇ ଚୁପ୍ କରେଇ ଦେଲା। ଭଲ ମଣିଷ ପରି ତାକୁ ନେଇ ତା ଘରେ ଛାଡ଼ି ଦେଇ ଆସିଲା। ସୋନି ଆଖିରୁ ବୋଧେ ଲୁହ ଆଉ ନଥାଏ ଗଡ଼ିବା ପାଇଁ। ଅଭାଗିନୀ ମାଆଟା ତା'ର କେତେ କଷ୍ଟରେ ନିଜ ସମ୍ପତ୍ତି ଉପରେ ସମ୍ମାନ ଟିକେକ ସାଉଁଟି ପାରିଛି। କେମିତି ତାକୁ ଆଡ଼େଇ ଦେବ ସେ? ସେଥିପାଇଁ ଚୁପ୍ ରହି ଚାଲିଗଲା ଶୋଇବା ଘରକୁ। ମୁହଁ ପୋତି କାନ୍ଦୁଥାଏ ଆଉ କହୁଥାଏ, ମାଆ କଥା କାହିଁକି ମାନିଲି ନାହିଁ। ଚାହିଁଲେ ବି ସେ ଲଢ଼ି ପାରିବ ନାହିଁ। ସାହାରା ବୋଲି କେହି ନାହିଁ। ମାଆ ସତ ଜାଣିଲେ ପାଗଳି ହୋଇଯିବ। ତା ଆଗରୁ ମୋତେ କିଛି କରିବା ପାଇଁ ପଡ଼ିବ। ଏମିତି ଅନେକ କିଛି ଭାବୁ ଭାବୁ ଚୁପ୍ ହୋଇ ବ୍ୟାଗ୍ରୁ ଖଣ୍ଡିଏ କାଗଜ କାଢ଼ିଲା। ମନରେ ଥିବା ସବୁ କୋହ, ଦୁଃଖ, ଇଚ୍ଛା, ହାନି ସବୁ କିଛି ସେଇଠି ବର୍ଣ୍ଣନା କରି ବସିଲା ସେ। ସେପଟୁ ମାଆ ଆସିବା ଦେଖି ଲୁଚେଇ ଦେଲା। ରମାମା କହିଲେ, ଝିଅ ଯା ଗାଧେଇ ଆସିବୁ। ମୁଁ ପଖାଳ ଆଉ କଇଥ ଚଟଣି କରିଛି, ଖାଇଦେବୁ। ଗୋଟେ ରାତି ଅନିଦ୍ରା ରହି କି ବାହାଘର ଦେଖିଲୁ ଯେ ଶୁଖିକି କଳା କାଠ ପଡ଼ିଯାଇଛୁ। ଯା, ଆସିଲେ କ'ଣ ସବୁ ହେଲା କହିବୁ। ଏମିତି କହି ତା ମାଆ ମୁଣ୍ଡରେ ହାତ ବୁଲେଇ ଆଣିଲେ ଆଉ ଚାଲିଗଲେ। ସୋନି ଶିହରି ଉଠିଲା ତା ମାଆର ସ୍ପର୍ଶରେ। ସତେ ଯେମିତି ସ୍ନେହ ସହାନୁଭୂତିକୁ ସାଉଁଟି ଚାଲିଛି ସେ। ଆଉ ନୁହେଁ, ମୋ ସ୍ନେହୀ ମାଆକୁ ଆଉ ଦେଖିପାରିବି ନାହିଁ। ମୋ ପାଇଁ ତୋର ଲୁହର ଦାମ୍ ବହୁତ ବେଶୀ ଲୋ ମା। ତୋର ମହତ ବଞ୍ଚେଇ ରଖିବା ପାଇଁ ହେଲେ ମୋତେ ମରିବା ପାଇଁ ପଡ଼ିବ। ଏମିତି ଭାବି ଭାବି ସୋନି ଚାଲିଲା ଘର ପଛପଟ କୂଅ ପାଖକୁ। ହାତରେ ଧରିଥିବା ଚିଠିଟା ଥୋଇଦେଲା ଦହିରଖା ଠଣାରେ। ତା ଉପରେ କୁନି ଟେକାଟିଏ ନଦୀ ଦେଇ। ତା ମାଆ ଏପଟେ ଡାକ ଦେଉଥାଏ, ଅଳ୍ପ ଗାଧେଇବୁ, ତୋର ଦେହ ଭଲ ନଥିଲା ପରି ଲାଗୁଛି। ସେପଟୁ ଜୋରରେ ପାଣିକୁ କୁଦିବାର ଶବ୍ଦ ଶୁଭିଲା। ରମାମା ଚିତ୍କାର କରି ସୋନି ଦୌଡ଼ିଗଲା ତା ପାଖକୁ। ଦେଖ ତ, ଅଗଭୀର କୂଅ ଭିତରେ ଝିଅ ତାର ବୁଡ଼ୁଛି ଉଠୁଛି। ଟିକେରେ ଗାଁର ଲୋକ ଠୁଳ ହୋଇଗଲେ। ଚେଷ୍ଟା କରି ବାହାରକୁ ବାହାର କରିବାରେ ସଫଳ ହେଲା। ହେଲେ ଗାଁ ଡାକ୍ତର କହିଲେ ସେ ମୃତ। ଖାଲି ରମାମାର ଜୀବନରେ ଝଡ଼ ବାତ୍ୟା ଆସିଲା ନାହିଁ, ସତକୁ ସତ ଗାଁରେ ବି ବାତ୍ୟା ମାଡ଼ି ଆସିଲା। ସମସ୍ତେ ବ୍ୟସ୍ତ ଥାଆନ୍ତି। ସୋନିର ଶବ ସତ୍କାରରେ ରମାମା ତଣ୍ଟି ଫାଟି କାନ୍ଦୁଥାଏ। ସେହି ମାଆମାନେ ବୁଝାଉଥାନ୍ତି। ବାତ୍ୟାର ପବନରେ ଠଣାରେ ଥିବା ଚିଠି ବି କୁଆଡ଼େ ବାଟବୁଣା ହେଇ ଉଡ଼ିଗଲା। ସବୁ ସତ ଲୁଚି ରହିଗଲା। ଶେଷ ଦେଖା ପାଇଁ ଦୂର ଗାଁରୁ ବିଟୁ ବି ଧାଇଁ ଆସିଥିଲା ଦେଖିବା ପାଇଁ। ଦୁଇ ଠୋପା ଲୁହ ଗଡ଼ାଇ ଅଭିନୟ ଦେଖେଇ ଚାଲିଗଲା। ସକାଳେ ତ ନିଜର ପରି ସବୁ କାମ କଲେ। ହେଲେ ସନ୍ଧ୍ୟା ଆରମ୍ଭ ହେଉ ହେଉ ଆରମ୍ଭ ହୋଇଗଲା ଟାହିଟାପରା। ଝିଅ କୂଅକୁ ଡେଇଁଲା କାହିଁକି? ଆତ୍ମହତ୍ୟା କରିବାର କାରଣ କ'ଣ? ଝିଅଟା ତ ଉପରେ ଭଲ ଥିଲା, ଭିତରେ କ'ଣ ତା'ର କିଏ ଜାଣିବ? ଉତ୍ତର କିଏ ଦେବ? ସତ ଜାଣିଥିବା ନାୟିକା ସ୍ୱର୍ଗତ ସୋନି ଦାସ, ନା ସତ ଜାଣିଥିବା ଖଳନାୟକ ସହରବାସୀ ବିଟୁ ମହାପାତ୍ର? ସତ କିଏ କହିବ?
ଯାହାର ଯାହେଲେ ସେ ନିଜେ ନିଜେ ମନଗଢ଼ା କାହାଣୀ କହି ଚାଲିଲେ। ଏସବୁ ଶୁଣି ଶୁଣି ରମା ମା'ଟା ବାୟାଣୀ ହୋଇଗଲା। ସହରରୁ ପାଗଳଖାନାରୁ ଗାଡ଼ି ଆସି ତାକୁ ନେଇ ଚାଲିଗଲା। ଏଠି ଲାଭ କାହାର ହେଲା ଆଉ କ୍ଷତି କାହାର ହେଲା ହିସାବ ରଖନ୍ତୁ ନାହିଁ, କାରଣ ପାରିବେ ନାହିଁ। ଏମିତି ଶହ ଶହ ଶୁନି ନିଜେ ଆତ୍ମହତ୍ୟା କରୁଛନ୍ତି। ନିଜେ ସତ୍ୟକୁ ଲୁଚେଇ ରଖି ତକିଆ ଓଦା କରିବା ଛଡ଼ା ଉପାୟ ନାହିଁ। ଏହାର କାରଣ କ'ଣ ଜାଣିଛନ୍ତି? ଲୋକ କ'ଣ କହିବେ? ଲୋକେ ତ ମରିବା ଆଗରୁ କହିବେ, ମରିବା ପରେ ବି କହିବେ। ତାଙ୍କ କାମ ହିଁ କହିବା। କିନ୍ତୁ ନିଜ ସତ୍ୟକୁ ଲୁଚେଇ ରଖି ନିଜେ କଷ୍ଟ ଜମା ପାଆନ୍ତୁ ନାହିଁ। ପରିବର୍ତ୍ତନ ଲୋଡ଼ା ଆମ ସମାଜରେ। ନ୍ୟାୟ ପାଇବା ଆଶାରେ ଅଧା ବୟସ ସରିଯାଉଛି, କେତେ ବର୍ଷ ବିତି ଯାଉଛି। ସେହି ଭିତରେ ଆହୁରି ନୂଆ ଘଟଣା ବି ଘଟି ଯାଉଛି। କହିବେ ଶିଖନ୍ତୁ, ସହିଗଲେ କଷ୍ଟ କେବେ ବି ସରିବ ନାହିଁ, ବରଂ ବଢ଼ି ଚାଲିବ। ନାରୀକୁ ସମ୍ମାନ ଦେଇ ଶିଖନ୍ତୁ। କେବଳ ନାରୀ ନୁହେଁ, ଦୁହେଁ ଦୁହିଁଙ୍କୁ ସାହାରା ହେଲେ ସବୁ କାମ ସହଜ ହୋଇଯିବ। ଧନ୍ୟବାଦ।